ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଦେଖ, ଏ ବର୍ତ୍ତମାନ ପ୍ରାୟ ବାଜିଛି 12ଟା ପରେ ହେଇଛି ବୋଲି ସେ ଗୋଟେ ନ ବାଜିଲେ ଛାଡ଼ିବେନି ବୋଲି କହିଲେ। ଗେଟ୍ରେ, 3 ନମ୍ବର ଗେଟ୍ରେ ମୁଁ ଆସିକି ଏଇଠି ସାଇଡ଼୍ରେ ପହଞ୍ଚିଲି। ବର୍ତ୍ତମାନ ପାଇଁ ଗୋଟେ ସାଇଡ଼୍ରେ ବସିଲି। ଗୋଟେ ବାଜିଲେ ଛାଡ଼ିବେ। ତ ଏଠି ଆଉ ଜଣେ ଭାଇ ବସିଛନ୍ତି। ବସିଛନ୍ତି ନା କ'ଣ, ଶୋଇଛନ୍ତି? ତ ସେ କେଉଁଠୁ ଆସିକି ଶୋଇଛନ୍ତି, କେତେବେଳକୁ ବସିଲେଣି, ଟିକେ ପଚାରିବା। ଭାଇ, ଭାଇ, ଉଠ ଉଠ। ଭିଡ଼ିଓ କରୁଛ ନା? ଆଉ ତମେ ଏଠି କ'ଣ ଶୋଇଛ ଆସିକି? ମୋ ଦେହ ଖରାପ, ମୁଁ କାଷ୍ଟରରେ କାମ କରୁଛି। ଆମ ସାର୍ କହିକି ପଳେଇ ଆସିଲି। ଆମ ଭେଣ୍ଡର ମୋତେ ଏଠି ସେଫ୍ଟି ଅଫିସ ମେଲ୍ କରୁନାହିଁ, ଏମାନେ ମୋତେ ଛାଡ଼ୁନାହାନ୍ତି, ଗୋଟେ ଶୋଇଛି ଆଉ। ତମେ କହିଲନି ତମ ଏମ୍ପ୍ଲୟି କି ତମ ସାଇଟ୍ରେ କହିଲନି ମେଲ୍ କରିଥାନ୍ତେ? ସମସ୍ତଙ୍କୁ କହିଛି, ଏବେ ସେମାନେ କେହି ଫୋନ୍ ଉଠଉନାହାନ୍ତି। ଆଉ ଲକ୍ଷ୍ମୀ ମିନେରାଲ୍ସର ସାଙ୍ଗମାନେ ଦେଖୁଥିବେ, ମାନେ କମ୍ପାନୀରେ କାମ କରୁଛନ୍ତି, ଭେଣ୍ଡର ବି ଏମିତି କମ୍ପାନୀ ଦେଖି ଜଣଙ୍କ ଦେହ ଖରାପ ଅଛି ତ ତାଙ୍କୁ ଟିକେ ମେଲ୍ କରିଦେଇଥିଲେ ହେଇନଥାନ୍ତା? ମେଲ୍ କରିଦେଇଥିଲେ ସେ ଘରକୁ ପଳେଇଥାନ୍ତେ। ସେ କେତେବେଳେ ଆସିକି ଶୋଇଲେଣି, ଘଣ୍ଟେ ପରେ ହେଲାଣି ସେ ଶୋଇଲେଣି ଏଇଠି। ପ୍ରବଳ ଜ୍ୱର ତାଙ୍କ ଦେହରେ। ମୁଁ ତ ସେଇ ନେଇ ତାଙ୍କୁ ପଚାରିଲି। ମୁଁ କହିଲି, ତମ କହିଲନି ତମ ଏମ୍ପ୍ଲୟି ଫେମ୍ପ୍ଲୟି କିଏ କରିଦେଇଥାନ୍ତେ ମେଲ୍ ଟିକେ? ଦେଖ ଏଇ ଭାଇ ଦେଖ। ତମର କେଉଁ ଭେଣ୍ଡର ଭାଇ? ଲକ୍ଷ୍ମୀ ମିନେରାଲ୍ସ। ହଉ, ତମେ ଯେତେବେଳେ ଆସିବ ଏଥର କହିକି ଆସିବ, ହେଲା? କହିବ, ସେ ମେଲ୍ କରିକି ଆସିବ। ଆଉ କାଷ୍ଟର ରହୁଛି, କାଷ୍ଟରରେ ସେ ଆମ ଇନଚାର୍ଜ ଥିଲେ, ସିଏ ମୋତେ ଛାଡ଼ିଦେଲେ। ତାପରେ ଆଙ୍କୁ ଯେଉଁ ସାଇଟ୍ ଇନଚାର୍ଜ ଯିଏ, ତାଙ୍କୁ କହିଲି କି ସେ ନା, ମୁଁ ଏଥିରେ କିଛି କରିପାରିବି ନାହିଁ, ତମେ ଡାଇରେକ୍ଟ ଇନଚାର୍ଜକୁ ଫୋନ୍ କର। ଇନଚାର୍ଜକୁ କହିଲା ବେଳକୁ ଇନଚାର୍ଜ କହୁଛନ୍ତି ନା, ମୋର କାମ ଅଛି, ମୁଁ ମେଲ୍ କରିପାରିବି ନାହିଁ। ବସିଛି ଆଉ କ'ଣ? ହଉ, ତମେ ଯାହା ହେଉଛି। ଆଉ କେତେ ସମୟ ରହିଲା? ଅଳ୍ପ ସମୟ ରହିଲା, ଛାଡ଼ିଲେ ଆମ ସାଙ୍ଗ ହେଇକି ପଳେଇବା। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ଟାଟାରେ ବର୍ତ୍ତମାନ ପାଇଁ।